ଆସ୍ପିରାଣ୍ଟସ୍, ଯଦି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ପରମାର ସାର୍ଙ୍କର ଫ୍ୟାଟମ୍ୟାନ୍ ବୁକ୍ ବିଷୟରେ ତ ଶୁଣି ହିଁ ଥିବେ। କିଛି ପିଲାଙ୍କ ପାଖରେ ଏଇ ବୁକ୍ ଅଲରେଡ଼ି ଥିବ ଏବଂ କିଛି ପିଲା ଏହାକୁ କିଣିବା ବିଷୟରେ ଭାବୁଥିବେ। ଏହି ବୁକ୍ଟି ମୁଁ ୱାନ୍ ମନ୍ଥ ପୂର୍ବରୁ କିଣିଥିଲି। ଗୋଟେ ମାସ ପୁରା ମୁଁ ଏଇ ବୁକ୍ଟି ପଢ଼ିଛି। ତ ଚାଲନ୍ତୁ, ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଡିସ୍କସ୍ କରିନେବା। ଏହି ବୁକ୍ରେ ଜିଏସ୍ର ସବୁ ସବଜେକ୍ଟ କଭର୍ ହେଇଛି, ଯେମିତିକି geography, history, polity, economics, physics, chemistry, biology, environment ଏବଂ ଷ୍ଟାଟିକ୍ ଜିକେ ମଧ୍ୟ ଅଛି। ଯଦି ଆପଣ ଡାଇରେକ୍ଟ ଏଇ ବୁକ୍ଟି ପଢ଼ିବା ପାଇଁ ଟ୍ରାଏ କରିବେ, ତେବେ ସାୟଦ ବହୁତ ଟପିକ୍ରେ ଆପଣଙ୍କର ବହୁତ ସାରା ଡାଉଟ୍ ରହିଯିବ, କାରଣ ଏଠି ସବୁ topic to the point discus ହେଇଛି। ତେଣୁ ମୁଁ ସଜେଷ୍ଟ କରିବି, ଆପଣ ପ୍ରଥମେ କୌଣସି ବି ଲେକ୍ଚର୍ ଭିଡ଼ିଓରୁ କନସେପ୍ଟ ଗୁଡ଼ାକ କ୍ଲିଅର୍ କରିନିଅନ୍ତୁ। ତାପରେ ରିଭିଜନ୍ ପାଇଁ ପରମାର ସାର୍ଙ୍କର ଫ୍ୟାଟ୍ ବୁକ୍କୁ ଫଲୋ କରିପାରିବେ। ରିଭିଜନ୍ ପାଇଁ ଏଇ ବୁକ୍ଟା ସମସ୍ତଙ୍କ ପାଇଁ ବେଷ୍ଟ ଅପସନ୍ ହେଇପାରେ, କାରଣ ଏହି ବୁକ୍ରେ ସବୁ ଟପିକ୍ର କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଡିସ୍କସ୍ ହେଇଛି ଆଉ ବିଭିନ୍ନ ଡାଇଗ୍ରାମ୍ ମାଧ୍ୟମରେ ତାକୁ ବୁଝା ହେଇଛି, ଯାହାଦ୍ୱାରା ଖୁବ୍ ସହଜରେ ସବୁ ଜିନିଷ ମନେ ରହିଯାଏ। କିନ୍ତୁ ଆପଣ ଯଦି ଡିଟେଲ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ବୁକ୍ଟି ନୁହେଁ। ଯଦି ଆପଣ କେବଳ ସିଜିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏଇ ବୁକ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଆପଣ ଯଦି ଓପିଏସ୍ସି, ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି କି ଓସିଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏଇ ବୁକ୍ଟି ଆପଣଙ୍କ ପାଇଁ ସଫିସିଏଣ୍ଟ ହେବନି। ଏହି ବୁକ୍ ସହିତ ଆପଣ ଲୁସେଣ୍ଟ କିମ୍ବା ତରୁଣ ଗୋଏଲ ବୁକ୍କୁ ପଢ଼ିପାରିବେ। ଯଦି ଆପଣମାନେ ଚାହିଁବେ, ତେବେ ମୁଁ ଏଇ ତିନୋଟି ବୁକ୍ର ଗୋଟେ କମ୍ପାରିଜନ୍ ଭିଡ଼ିଓ ନେଇ ଆସିବି। ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଜିଏସ୍ ପାଇଁ ଆପଣ କେଉଁ ବୁକ୍କୁ ଫଲୋ କରୁଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ରେଗୁଲାର ବେସିସ୍ରେ ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଯଦି କିଛି ବୁକ୍ସର ପିଡିଏଫ୍ କିମ୍ବା ନୋଟ୍ସର ପିଡିଏଫ୍ ଦରକାର, ତେବେ ମୋତେ ନିହାତି ଆପଣ କମେଣ୍ଟ ସେକ୍ସନରେ ବତାଇ ପାରିବେ। ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣଙ୍କୁ ସବୁ ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ହଉ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।